ଆଜି ଆମେ ଅଛୁ ୱାର୍ଲଡ ଆର୍ଟ ଦୁବାଇ ୱାର୍ଲଡ ଟ୍ରେଡ୍ ସେଣ୍ଟର ଦୁବାଇରେ। ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଠିକି ପୃଥିବୀ ସାରାର ଚିତ୍ରକାର ସ୍କଲ୍ପଚର ଆର୍ଟିଷ୍ଟ ଆସିକି ଏଠିକି ନିଜ ନିଜର ଆର୍ଟ ଡିସପ୍ଲେ କରୁଛନ୍ତି, ତାକୁ ୱାର୍ଲଡ ଆର୍ଟ ଦୁବାଇ କୁହାଯାଉଛି। ବହୁତ ବଡ଼ ଏକ୍ସିବିସନ, ପୁରା ହୋଲ୍ ୱାର୍ଲଡରୁ ଆସିକି ଏଠିକି ଆର୍ଟିଷ୍ଟ ଗୁଡ଼ା ପାର୍ଟିସିପେଟ୍ କରୁଛନ୍ତି। ଆଉ ଆମ ସାଙ୍ଗରେ ଆମ ଓଡ଼ିଆ ଆର୍ଟିଷ୍ଟମାନେ ବି ଏଠି ପାର୍ଟିସିପେଟ୍ କରୁଛନ୍ତି, ଆଉ ତାଙ୍କର ଆର୍ଟ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଚାଲନ୍ତୁ ଟିକେ ବୁଲି ଆସିବା ଆମେ ଆର୍ଟ। Different forms of art, a varied, varied variety, mane limitless varieties। apan mane ame to gote country ro gote country ro artist man ko ame dekhichu, kintu eta jo pura international artist mane mane more than 200 countries through se mane asiki nijo nijoro art eti display korchanti। ya to bada platform art exhibition pai nahi, eta gote UAE ro artist ଆପଣ ଦେଖିପାରିବେ। ସୋ ଲେଟ୍ ଅସ୍ ଜଷ୍ଟ ଟେକ୍ ଏ ରାଉଣ୍ଡ। ଆଜି ଆମେ ଆମର କିଛି ଓଡ଼ିଆ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ବି ଟିକେ କଥାବାର୍ତ୍ତା କରିବା, ତାଙ୍କର ଅନୁଭୂତି, ତାଙ୍କର ଆର୍ଟ ବିଷୟରେ, ତାଙ୍କର ଅନୁଭବ ବିଷୟରେ, ତାଙ୍କର କେମିତି ଲାଗୁଛି ଏଇ ଆର୍ଟ ଏକ୍ସିବିସନରେ ପାର୍ଟିସିପେଟ୍ କରିକି, ସେସବୁ ଆଜି ଆମେ ଟିକେ ତାଙ୍କ ସାଙ୍ଗରେ ଗପସପ କରିବା। That's the only act that kind that warms my heart।